ସୁପ୍ରଭାତ ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀ ବିଜ୍ଞାନ ବିଷୟଟି ପଢ଼ିବା। ମୁଁ ତୁମକୁ ଜଳ ବିଷୟରେ ପଢ଼ାଇ ଦେଇଥିଲି ଏବଂ ଆମେ ଶୋଷ ଲାଗିଲେ କ'ଣ ପିଉ, ଜଳ ଅନ୍ୟ ନାମ କ'ଣ, ଏସବୁ ବିଷୟରେ ପଢ଼ାଇକି ତୁମକୁ ଧାରଣା ଦେଇଥିଲି। ଆଜି ସେଇ ପାନୀୟ ଜଳ ବିଷୟରେ ପଢ଼ାଇବି। ପାନୀୟ ଜଳ ଆମେ କେଉଁଠୁ ପାଉ, କାହାକୁ ପାନୀୟ ଜଳ କୁହାଯାଏ? ଯେଉଁ ଜଳ ପରିଷ୍କାର ଏବଂ ଜୀବାଣୁମୁକ୍ତ ଥାଏ ସେହି ଜଳକୁ ପାନୀୟ ଜଳ କୁହାଯାଏ। ଆମେ ଜାଣିଲେ ପାନୀୟ ଜଳ କାହାକୁ କୁହାଯାଏ, ସେହି ପାନୀୟ ଜଳ ବିଷୟରେ ଆଜି ଆମେ ପଢ଼ିବା ଏବଂ ପାନୀୟ ଜଳ ଆମେ କେଉଁଠୁ ପାଉ ସେ ବିଷୟରେ ମଧ୍ୟ ଜାଣିବା ଏବଂ ତା ଧାରଣା ପାଇବା। ଦେଖ, ପାନୀୟ ଜଳ ବର୍ଷା ଜଳ ଭୂମିରେ ପଡ଼ିବା ପୂର୍ବରୁ ବାୟୁ ମଧ୍ୟ ଦେଇ ଆସେ। ଏହି ସମୟରେ ବାୟୁରେ ଥିବା ଧୂଳି, ମଇଳା, ରୋଗ ଜୀବାଣୁ ଓ କେତେକ ଅଦରକାରୀ ବାଷ୍ପ ଜଳ ସହିତ ମିଶି ଯାଆନ୍ତି। ତେଣୁ ପ୍ରଥମ ଅସରାଏ ଦୁଇ ଅସରାଏ ବର୍ଷା ଜଳକୁ ପିଇବା ଆଦୌ ଉଚିତ ନୁହେଁ। ତେଣୁକରି ବର୍ଷା ଜଳଟା ଆମର ପାନୀୟ ଜଳ କି? ବର୍ଷା ଜଳଟା ଆମର ପାନୀୟ ଜଳ ନୁହେଁ, ତାକୁ ଆମେ ପାନୀୟ ଜଳ ରୂପେ ବ୍ୟବହାର କରିପାରିବା ନାହିଁ। ଏବେ ପଡ଼ିବା ସମୁଦ୍ର ଜଳ। ସମୁଦ୍ର ଜଳ ଲୁଣିଆ, ଏହା ମଧ୍ୟ ଆମ ପାଇଁ ପିଇବା ଅନୁପଯୋଗୀ। ଆମେ ଲୁଣିଆ ପାଣିଟାକୁ ପିଇପାରିବା କି? ତାହା ମଧ୍ୟ ଆମର ପାନୀୟ ଜଳ ନୁହେଁ। ତାପରେ ଦେଖିବା ହ୍ରଦ ଜଳରେ ମଧ୍ୟ ଆମ ପାଇଁ ଅଦରକାରୀ କିଛି ଲବଣ ମିଶିଥାଏ, ତେଣୁ ଏହାକୁ ପାନୀୟ ଜଳ ନୁହେଁ। ସେହି ହ୍ରଦ ଜଳକୁ ଆମେ ପାନୀୟ ଜଳ ଭାବେ ବ୍ୟବହାର କରିପାରିବା କି? ତାହାକୁ ମଧ୍ୟ ଆମେ ପାନୀୟ ଜଳ ରୂପେ ବ୍ୟବହାର କରିପାରିବା ନାହିଁ। ଏବେ ଆମେ ନଦୀ ଜଳ ବିଷୟରେ ପଢ଼ିବା। ନଦୀ ଜଳରେ କାଦୁଅ, କାଠିକୁଟା, ମଇଳା, ଜୀବଙ୍କ ଶରୀର ଆଦି ଅନେକ ମଇଳା ଓ ରୋଗ ଜୀବାଣୁ ମିଶିଥାଏ, ତେଣୁ ଏହାକୁ ମଧ୍ୟ ପାନୀୟ ଜଳ ନୁହେଁ। ତାହାକୁ ପାନୀୟ ଜଳ ରୂପେ ଆମେ ବ୍ୟବହାର କରିପାରିବୁ କି? କରିପାରିବା। ଏଥିରୁ ଆମେ ଜାଣିଲେ ଯେ ନଦୀ ଜଳ ମଧ୍ୟ ଅପରିଷ୍କାର। ପୋଖରୀ ଗାଡ଼ିଆ ଜଳ ସ୍ଥିର ଅଟେ, ଏଥିରେ ମଇଳା ଓ ରୋଗ ଜୀବାଣୁ ଥାଆନ୍ତି, ଏଣୁ ଏହିପରି ସ୍ଥିର ଜଳ ଆଦୌ କୌଣସି ଉତ୍ସର ଜଳ ପିଇବା ଅନୁଚିତ। ଏହିପରି ଜଳ ମଧ୍ୟ ପିଇବା ନାହିଁ, କାରଣ ଏ ପାଣି ହେଉଛି ସ୍ଥିର, ସେଥିରେ ବିଭିନ୍ନ ପ୍ରକାର ମଇଳା ଜମିକି ରହିଥାଏ, ତେଣୁକରି ସେହି ପାଣିକୁ ମଧ୍ୟ ଆମେ ପିଇବା ଅନୁପଯୋଗୀ। ତାପରେ ଦେଖିବା ଢାଙ୍କୁଣୀ ଥିବା ଗଭୀର କୂପ ଓ ନଳକୂପ ଜଳରେ ମଇଳା ବା ରୋଗ ଜୀବାଣୁ ନଥାନ୍ତି, ତେଣୁ ଏଥିରୁ ଜଳ ନେଇ ପିଇବା ଓ ରୋଷେଇ କରିବା ଆଦି କାମରେ ବ୍ୟବହାର କରିବା ଉଚିତ। ଯେହେତୁ ଏ ଢାଙ୍କୁଣୀ ଘୋଡ଼େଇ ହେଇକିନା ରହିଛି, ଏଥିରେ କୌଣସି ବାହାର ଅସନା ମଧ୍ୟ ପଡ଼ିନାହିଁ କି କାଠିକୁଟା ମଧ୍ୟ ପଡ଼ିନାହିଁ, ତେଣୁକୁ ଏହି ଜଳକୁ କ'ଣ ଘୋଡ଼ା ହେଇଥିବା ଜଳକୁ ଆମେ ପାନୀୟ ଜଳ ରୂପେ ବ୍ୟବହାର କରିବା ଉଚିତ। ସହରମାନଙ୍କରେ ନଦୀ ଜଳକୁ ପରିଷ୍କାର ଓ ଜୀବାଣୁମୁକ୍ତ କରି ପାଇପ୍ ସାହାଯ୍ୟରେ ଘରମାନଙ୍କୁ ଯୋଗାଇ ଦିଆଯାଏ। ଏହି ପାଇପ୍ ଜଳ ବା ଟ୍ୟାପ୍ ଜଳ ମଧ୍ୟ ପାନୀୟ ଜଳ। ଏହି ସହର ଜାଗା ଯେଉଁ ନଦୀରେ ଯେଉଁ ପାଣିଟାକୁ ସେମାନେ କ'ଣ କରନ୍ତି, ଫିଲ୍ଟର କରି ରଖି ପାଇପ୍ ସାହାଯ୍ୟରେ ଚାରିଆକୁ ଯୋଗାନ୍ତି। ଏହି ଜଳକୁ ମଧ୍ୟ ଆମେ ପାନୀୟ ଜଳ ରୂପେ ବ୍ୟବହାର କରିପାରିବା। ଆମେ ଜାଣିପାରିଲେ ଜଳ କେଉଁ ଜଳଟା ପିଇବା, କେଉଁ ଜଳଟା ପିଇବାନି, ଏ ବିଷୟରେ ଜାଣିଲେ। ତା ଭିତରେ ମୁଁ ତୁମକୁ ଗୋଟିଏ କୋଶ୍ଚିନ୍ ଦେଉଛି, ପାନୀୟ ଜଳ ଆମେ କେଉଁଠାରୁ ପାଉ, ଆମେ ପାନୀୟ ଜଳଟା କେଉଁଠାରୁ ପାଉ ଦେଖି ତୁମେ ମୋ ବିଜ୍ଞାନ ଖାତାରେ ମୋ ହ୍ୱାଟ୍ସଆପ୍ ନମ୍ବର 9776084841 ପଠାଇବ। ଧନ୍ୟବାଦ।